ଦର୍ଶକ ବନ୍ଧୁ କରୋନାକୁ ନେଇ ଦିନକୁ ଦିନ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି କ'ଣ କଲେ କରୋନା ବ୍ୟାପୁଛି କ'ଣ କଲେ କରୋନାରୁ ମୁକ୍ତି ମିଳିବ ଏମିତି ଅନେକ କଥା କିନ୍ତୁ ଏସବୁ ଭିତରେ ସୋସିଆଲ ମିଡ଼ିଆରେ ଅନେକ କଥା ବି ଘୁରି ବୁଲୁଛି କିନ୍ତୁ ଏସବୁକୁ ବାଦ୍ ଦେଲେ ବିଶେଷଜ୍ଞମାନେ ବି ତାଙ୍କର ଗବେଷଣା ମାଧ୍ୟମରେ କରୋନାକୁ ନେଇ ଅନେକ ନୂଆ ନୂଆ ତଥ୍ୟ ବି ବାହାର କରୁଛନ୍ତି ଯେମିତିକି ଏବେ ବ୍ଲଡ଼୍ ଗ୍ରୁପକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଛି জর্মানি ইউনিভার্সিটি অফ কিল রিস টিম এবে এই তথ্য নিয়ে সূচনা দিচ্ছেন এ ব্লড গ্রুপ ব্যক্তিঠার করোনার আশঙ্কা অধিক এমিটি এক অনুধানর জনা পড়ছে যে করোনার গুরুতর হেউ রোগী ব্লড গ্রুপ এ অর্থাৎ করোনা মুকাবিল ব্লড গ্রুপ্র এক গুর্বপূর্ণ ভূমিকা রয়েছে তবে বিশেষজ্ঞ কহার কথা কি অন্য ব্লড গ্রুপ অপেক্ষা এ ব্লড গ্রুপ ব্যক্তি ক্ষেত্রে অধিক বিপদ রয়েছে এমিটি বেড়বে গ্রুপ্র লোক ভেটিলেটর বা অক্সিজেন বি আবশ্যকতা রয়েছে তবে ডে মেল্রে প্রকাশ পাই এক রিপোর্ট অনুসারে আমেরিকা স্পেন সমেত অন্যান্য ইউরোপীয় দেশের অনেক যুবপি করোনার প্রাণ হরাই আনেক সুস্থ তথা ফিট পিলা বি করোনার ভয়ঙ্কর ভাবে পীড়িত হচ্ছে ହୁଏତ ଏହା ପଛରେ ବ୍ଲଡ଼୍ ଗ୍ରୁପ୍ ଏକ କାରଣ ହୋଇଥାଇପାରେ ତେବେ ୟୁନିଭର୍ସିଟି ଅଫ୍ କିଲ୍ର ରିସର୍ଚ୍ଚର୍ ଟିମ୍ ଏକଥାକୁ ପ୍ରମାଣ କରିବା ପାଇଁ ଇଟାଲୀ ଆଉ ସ୍ପେନ୍ରୁ ଷୋହଳଶହ ଦଶ ଜଣ ରୋଗୀଙ୍କର ତଥ୍ୟ ସଂଗୃହୀତ କରି ସେଗୁଡ଼ିକୁ ଅନୁଧ୍ୟାନ କରିଥିଲେ ଏବଂ ଏହି ବ୍ଲଡ଼୍ ଗ୍ରୁପ୍ରୁ ଖାସ୍ ପ୍ୟାଟର୍ଣ୍ଣକୁ ନେଇ ରିସର୍ଚ୍ଚ କରିଥିଲେ ଏହି ରୋଗୀଙ୍କ ବ୍ଲଡ଼୍ ପ୍ୟାଟର୍ଣ୍ଣକୁ ଆଉ ବାଇଶଶହ ପାଞ୍ଚ ଜଣ ରୋଗୀଙ୍କ ତଥ୍ୟ ସହିତ ତୁଳନା କରି ଗବେଷଣାକୁ ଆଗକୁ ବଢ଼ାଯାଇଥିଲା ତେବେ ଯେତେବେଳେ ଉହାନରେ କରୋନା ଭାଇରସ୍ ବ୍ୟାପିଲା ସେତେବେଳେ ସେଠାକାର ବୈଜ୍ଞାନିକମାନେ ତଥ୍ୟ ଦେଇଥିଲେ ଯେ କରୋନାରେ ଗୁରୁତର ଭାବରେ ଆକ୍ରାନ୍ତ ଥିବା ବ୍ୟକ୍ତିଙ୍କ ମଧ୍ୟରେ ଏ ବ୍ଲଡ଼୍ ଗ୍ରୁପ ବ୍ୟକ୍ତିଙ୍କର ସଂଖ୍ୟା ଅଧିକ ଯାହାକୁ ଏବେ ଜର୍ମାନୀ ବୈଜ୍ଞାନିକ ବି ସ୍ୱୀକାର କରିଛନ୍ତି ହେଲେ ଅନ୍ୟ ବ୍ଲଡ଼୍ ଗ୍ରୁପ୍ର ଲୋକଙ୍କଠାରେ କରୋନାର ଭୟ କମ୍ ରହିଥିବା କହିଛନ୍ତି ବୈଜ୍ଞାନିକ